ବୃଷଭ ରାଶି ସ୍ୱାଗତ କରୁଛି ଆପଣଙ୍କର ଭିସାଷ୍ଟ୍ରୋଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ବୃଷଭ ରାଶି 2020 ଚାରି ପ୍ରକାର ଖୁସି ଆପଣଙ୍କୁ ଆଣିକି ଦବ। କାରଣ ନା ଏ ବର୍ଷ ଜାନୁଆରୀ 18 ତାରିଖରେ ଆପଣଙ୍କ ସ୍ୱାମୀ ଶୁକ୍ର ତାଙ୍କର ସ୍ଥାନରେ ସେ ଶୁକ୍ର ଭବନରେ ରହିବେ ଏବଂ ମାର୍ଚ୍ଚ ମାସରେ ବିଦ୍ୟା ଭବନକୁ ଯିବେ। ବୃଷ ରାଶି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁକି ଗୋଟେ ଖୁସି ଖବର ଅଛି, ଯାହାକି ଆପଣ ଏଇଟା ନିଜେ ଡାଏରୀ ନୋଟ୍ କରିଦିଅନ୍ତୁ କିମ୍ବା ଆପଣ ପାଖରେ ଖାତା କଲମ ଥିବେ ଲେଖି ରଖନ୍ତୁ ଯେ କି ବୃଷ ରାଶି ସ୍ୱାମୀ ଶୁକ୍ର ତାଙ୍କ ଗୃହରେ ସେ ରହିଥିବାରୁ ଆପଣ ବହୁତ ଆଗକୁ ଯିବେ ଏବଂ ଧନ ଇନକମ୍ କରିବେ। ଧନ କ୍ଷେତ୍ରରେ ପୁରା ଏ ବର୍ଷ ପୁରା ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆଉ ବାହନ କ୍ରୟ କ୍ଷେତ୍ରରେ କିମ୍ବା ଆପଣ ଜମି ଗୃହ ବହୁତ ଦିନ ଅପେକ୍ଷା କରୁଥିବେ, ଆପଣ ବାରମ୍ବାର ସେଇ ଜାଗା ସେଇ ଗୃହକୁ ଆପଣ ଫେରି ଯାଉଥିବେ, ହଠାତ୍ କିନା ଏମିତି ସମୟ ଆସିଯିବ ଯେ କି ସେଇ ଲୋକ ଆପଣଙ୍କୁ କହିବେ ଆସିକି ଏ ଗୃହଟାକୁ ଆପଣ ନିଅନ୍ତୁ, ଏ ବାହନ ନିଅନ୍ତୁ। ଏମିତି ପ୍ରକାର ଗୁଡ଼ା ହଠାତ୍ କିନା ଆପଣଙ୍କୁ ହଠାତ୍ କିନା ଖୁସି ନିଜ କାହିଁକିନା ଏ ବର୍ଷ ସବୁ ବୃଷ ରାଶିରେ ଏ ବର୍ଷ ହଠାତ୍ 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 ସବୁ ଘଟିଆ ଯାଉଛି। ଯେଉଁମାନେ ଏ ବର୍ଷ ଚାକିରି ପାଉନଥିଲେ ସେମାନେ ବହୁତ ଇଣ୍ଟରଭ୍ୟୁ ଦେଉଥିଲେ, ଫେଲ୍ ହେଇଯାଉଥିଲେ, ନିରାଶ ହେଇଯାଉଥିଲେ, ଆଉ ତାଙ୍କୁ କିଛି ମିଳୁନଥିଲା। ସେମାନେ ଏ ବର୍ଷ ହଠାତ୍ କିନା ତାଙ୍କୁ ନ୍ୟୁଜ୍ ମିଳିବ ଯେ କି ଆସ କାଲି ଆସ ଆଜି କାଲି ଆସିକି ଆଜି ଜଏନ୍ କର। ଏଇ ଟାଇପ୍ର ହଠାତ୍ କିନା ତାଙ୍କ ପାଖରେ ନ୍ୟୁଜ୍ ପହଞ୍ଚିବ। ଆଉ ସେମାନେ ବସିବା ଥାଉ ଉଠିକି ଯିବେ, ଲାଇଫ୍ ଗୁଡ଼ା ସକ୍ସେସ୍ ପାଇବେ। ଏହି ପରିକାର ମାନେ ଚାକିରି କ୍ଷେତ୍ର ପାଇଁ ଅଛି। ବୃଷଭ ରାଶିରେ ସ୍ୱାମୀ ଶୁକ୍ର ଭଲ ଜାଗାରେ ତାଙ୍କ ଭଲ ସ୍ଥାନକୁ ସେମାନେ ସ୍ଥାନାନ୍ତର କରୁଥିବାରୁ ଆପଣ ଯେଉଁମାନେ ଅବିବାହିତ ଅଛନ୍ତି ଏହି ବର୍ଷ ଅବଶ୍ୟ ତାଙ୍କର ମ୍ୟାରେଜ୍ ହେଇଯିବ ଆଶା କରୁଥିଲେ। ବିବାହ ଭଲ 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 ଜାଗାରେ ହେବ, ଭଲ ସ୍ତ୍ରୀ ପ୍ରାପ୍ତ କରିବେ। ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ଏମାନେ ତାଙ୍କ ଜୀବନକୁ ବହୁତ ହି ଆଗକୁ ନେଇକି ଯିବେ। ଯେଉଁ ଏମିତି ସ୍ତ୍ରୀ ପାଇବେ ଯେମିତି ତାଙ୍କ ଲାଇଫ୍ରେ ସାଥ୍ ଦେଉଥିବ ବୃଷ ରାଶି ପାଇଁକି। ଆଉ ଯେଉଁ ଭାଇମାନେ ଯେଉଁ ବ୍ୟକ୍ତିମାନେ ସରକାରୀ କ୍ଷେତ୍ର ଏବଂ ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲେ ସେମାନଙ୍କ ପାଇଁକି ଅବଶ୍ୟ ଇନକମ୍ ପ୍ରଥା ଭଲ ରହିବ। ଟିକେ ଟିକେ କାମରେ ଟିକେ ପରିଶାନ ଆସିବ, କାହିଁକିନା ଟିକେ କଷ୍ଟ ଆସିବେ। ସେ କଷ୍ଟକୁ ଆପଣ ଏଡ଼େଇ ଚାଲନ୍ତୁ, ଆଉ ଆପଣଙ୍କର ଲାଇଫ୍ ଭଲ ବି ରହୁଛି। କିଛି ଟେନସନ୍ ନେବା ଦରକାର ନାହିଁ। ଆଉ ଯେଉଁ ପୁରୁଷ ଏବଂ ମହିଳାମାନେ ଯେଉଁ ପ୍ରେମ କରୁଛନ୍ତି, ଯେଉଁ ବ୍ୟକ୍ତିମାନେ ଅବିବାହିତ ଅଛନ୍ତି ଏବଂ ପ୍ରେମ କରୁଛନ୍ତି, ସେମାନେ ପୂର୍ବ ବର୍ଷ ସବୁ ଧୋକା ଖାଇଯାଇଥିଲେ। ଏମାନେ ପ୍ରେମ ଅବଶ୍ୟ କରିବେ, କିନ୍ତୁ ସେ ପ୍ରେମ ଭିତରୁ 50% ଚାନ୍ସେସ୍ ମ୍ୟାରେଜ୍ ହେଇଯିବ, 50% ବି ଚାନ୍ସେସ୍ ମ୍ୟାରେଜ୍ ହେବ ନାହିଁ ଯାହା ଦେଖାଉଛି। ଆଉ ଲଭ୍ ରିଲେସନ୍ଟା ପୁରା ବହୁତ ଭଲ ରହିବ, ଯେମିତି ଚୁମ୍ବକ ଲୁହା ଯେମିତି ଆକର୍ଷିତ କରେ, ଲଭ୍ ଏ ବର୍ଷ ବହୁତ ବଢ଼ିଆ ରହିଛି ଲଭ୍ ରିଲେସନ୍ଟା। ଆଉ ଯେଉଁ ବ୍ୟକ୍ତି ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁକି ବି ଭଲ ରହୁଛି। ମାର୍ଚ୍ଚ ଏପ୍ରିଲରେ ସେମାନେ ବହୁତ ଭଲ ରେଜଲ୍ଟ କରିବେ, ପରୀକ୍ଷା ବି ଭଲ ଲେଖିବେ, ଭଲ ପାଠ ବି ପଢ଼ିବେ, ଭଲ ରେଜଲ୍ଟ ବି କରିବେ ଏଇ ବର୍ଷ ବୃଷ ରାଶି ପାଇଁକି। ଆଉ ଯେଉଁମାନେ ଯେଉଁ ମହିଳାମାନେ ପ୍ରେଗନେଣ୍ଟ ଅଥବା ଗର୍ଭବତୀ ଅଛନ୍ତି ସେମାନେ ପୁତ୍ର ସନ୍ତାନକୁ ପ୍ରାୟତଃ 56% ପୁତ୍ର ସନ୍ତାନକୁ ଜନ୍ମ ଦେଇପାରନ୍ତି। ବାକି ଅବଶିଷ୍ଟ କନ୍ୟା ସନ୍ତାନକୁ ଜନ୍ମ ଦେଇପାରନ୍ତି। କିନ୍ତୁ କନ୍ୟା ସନ୍ତାନକୁ ଜନ୍ମ ଦେଲେ ସିଏ କନ୍ୟା ତାଙ୍କ ଜୀବନର ନାଁ ରଖିବ। ପୁତ୍ର ସନ୍ତାନକୁ ଜନ୍ମ ଦେଲେ ଅବଶ୍ୟ ଏତେ ଖରାପ ଦିନ ଅବଶ୍ୟ ଭଲ ରହିଛି, କିନ୍ତୁ କନ୍ୟା ସନ୍ତାନଟା ବହୁତ ବଢ଼ିଆ। ଆଉ ଯେଉଁମାନେ ଏଇ ବର୍ଷ ମେଡ଼ିକାଲ କ୍ଷେତ୍ର ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ କାମ କରୁଛନ୍ତି ସେମାନଙ୍କ ପାଇଁକି ବହୁତ ବଢ଼ିଆ ରେଜଲ୍ଟ ଆଣିଦେବ ଶୁକ୍ର। ଧନ ବହୁତ ଇନକମ୍ କରିବେ, ଭଲ ନାଁ ବି କମେଇବେ ମେଡ଼ିକାଲ କ୍ଷେତ୍ର ପାଇଁକି। ଆଟଲିଷ୍ଟ ତାଙ୍କୁ ଜୁନ୍ ମାସରେ ତାଙ୍କୁ ଭଲ ଆସିଯାଉଛି। ଯେଉଁମାନେ ଆର୍ମି କ୍ଷେତ୍ରରେ କାମ କରୁଛନ୍ତି ସେମାନେ ଏ ବର୍ଷ ଭଲ ନାଁ ବି କରିବେ, ସାହସିକତା ଦେଖେଇବେ, ବାହାଦୁର ଦେଖେଇକି ଆଗକୁ ବଢ଼ିବେ, ନାଁ ବି କରିବେ, ମେଡ଼ାଲ ବି ପାଇବେ। ଆଉ ଯେଉଁମାନେ
ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ସେମାନେ ଭଲ ବ୍ୟବସାୟ ବି କରିବେ। ଶୁକ୍ର ପ୍ରଭାବ ହେତୁ ଇନକମ୍ ଧନ୍ଦାଟା ଭଲ ରହିଛି। ଆଉ ଭଲ ବି ସବୁ କିଛି ଅଛି। ଆଉ ଭଲ ନୂଆ ଡିଲିଂ କରିବେ, ଭଲ ପାର୍ଟନରସିପ୍ ବିଜନେସ୍ କରିବେ। ପାର୍ଟନରସିପ୍ ବିଜନେସ୍ରେ ଟିକେ ଆପଣ ଟିକେ ଧ୍ୟାନ ଦେବେ ଯେ କେହି ଲୋକ ଯେମିତି ଆପଣ ନ ଠକି ପାରନ୍ତି, ସେଇ ଟାଇପ୍ରେ ଧ୍ୟାନ ଦେବେ। କାହିଁକିନା ଆଉ ଦୁଷ୍ଟ ଗ୍ରହ ଆପଣଙ୍କର ଚଉଥ ସ୍ଥାନରେ ରହୁଛନ୍ତି। କିଛି ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ରହିଛି। ଆଉ ଆପଣ ଘରେ ଯେଉଁ ଟିକି ଟିକି ସବୁ ଝଗଡ଼ା ଏମିତି କିଛି ହେଉଥିବ, ତାହେଲେ ଶୟନ କକ୍ଷ ବୁଧ, ଶୟନ କକ୍ଷ ଶୋଇବା ଅବସ୍ଥାରେ ଯେଉଁ ବୁଧ ମୂର୍ତ୍ତି ଆଣିକି ତାକୁ ଆପଣ ପୂଜା ଘରେ ରଖନ୍ତୁ। 100% ଗ୍ୟାରେଣ୍ଟି ସାଇଣ୍ଟିଫିକାଲ ପ୍ରୁଫ୍ ଆପଣ ସେ ଘରର ବାତାବରଣ ଅଟୋମେଟିକ୍ ଚେଞ୍ଜ ହେଇଯିବ। ଯଦି ଝଗଡ଼ା ହଉ ତ ଆଗରୁ ଯଦି ଝଗଡ଼ା ଲାଗି ରହିଥିବ ହଠାତ୍ କିନା ସିଏ ବନ୍ଦ ହେଇଯିବ। ଆପଣ ଘରେ ଯଦି କେହି କାହା କଥା ମାନୁନଥିବେ ସେ ଅଟୋମେଟିକ୍ ସବୁ ଶାନ୍ତରେ ସବୁ ସମସ୍ତେ କଥା ମାନିବେ ଏବଂ ଆପଣ ବାତାବରଣ ସୃଷ୍ଟି ହେଇପାରିବେ। ଆପଣ ଆଗରୁ କ'ଣ ପୂଜା କରୁଥିବେ ମୋର ଆପଣଙ୍କ ବିଷୟରେ ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ଏତିକି କହିପାରୁଛି ଯେ ବୁଧଙ୍କ ଶୟନ ମୂର୍ତ୍ତି ରଖନ୍ତୁ, ଯେ କି ଆପଣଙ୍କ ଲାଇଫ୍ଟା ବହୁତ ଆଗକୁ ଇନକ୍ରିଜମେଣ୍ଟ ହେବ, ଇନକ୍ରିଜ ହେଇଯିବ, ଆପଣ ଆଗକୁ ବଢ଼ିପାରିବେ। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍ ବି ବଜାନ୍ତୁ।